শুভ সকাল পিলাମାନେ শুভ সকাল ସମସ୍ତେ ଭଲ ଅଛ ଆଜ୍ଞା ଆଜି ସବୁ ଖାଇକି ଆସିଛ ନା ଶୀତ ଜୋରରେ ଲାଗିଲାଣି ନାଇଁ କି ଶୀତ ପରେ କଣ ଆସିବ କହିଲ ଖରା ହବ ଜୋରରେ ହେଲା ନାଇଁ ଖରା ଦିନେ କଣ ହୁଏ ଜାଣିଛ କଣ ହୁଏ ବହୁତ ଜୋରରେ ଗରମ ହୁଏ ଗରମ ହୁଏ ନାଇଁ ଗରମ ହୁଏ ତା ସହିତ କଣ ହୁଏ ସବୁ ପାଣି ଭଲ ଠିକ ସେ ପାଣି ବାନ୍ଧିକି ପାଣି ସବୁ କଣ ହୁଏ ଶୁଖିଯାଏ ହେଲା ନାଇଁ ତ ଆଜି ଆମେ ସେ ଗ୍ରୀଷ୍ମ ଋତୁର ଗୋଟିଏ ସୁନ୍ଦର ଗପଟିଏ ଶୁଣିବା ଗପ ଶୁଣିବାକୁ ଭଲ ନା ହଉ ଶୁଣିବା ଗୋଟିଏ ଗପଟିର ନାମ ଚତୁର କୁଆ ଗପଟିର ନାମ କଣ ଗ୍ରୀଷ୍ମ ଋତୁ ହୋଇଥାଏ କେଉଁ ଋତୁ ହୋଇଥାଏ ଗ୍ରୀଷ୍ମ ଋତୁରେ ଟାଣ ଖରା ହୋଇଥାଏ ଜୋରେ ଖରା ହୋଇଥାଏ ଖରାରେ ସବୁ ପୋଖରୀ ନଦୀ ନାଳ ଝରଣା ଯେତେକ ପାଣି ମିଳେ ସେଠିକାର ଜଳ ସବୁ ଶୁଖି ଯାଇଥିଲା କଣ ହେଇଯାଇଥିଲା ଶୁଖି ଯାଇଥିଲା ତ ସେ କଣ ନା ତାକୁ ଭାରି ଶୋଷ ଲାଗିଲା କାହାକୁ କେମିତି ବୋଏ କହିଲ ଖୋଜିଲା କନା ସେ କୌଣସି ଠାରୁ ପାଣି ପାଇଲା ନାହିଁ ତ ସେ କଣ କଲା ନା ଯୋଉ ପାଣି ପିଇବା ପାଇଁ ପାଇଲା ନାହିଁ ତ ସେ ହଉଛି କନା ଉଡି ଉଡି ବହୁତ ଜାଗା ଖୋଜିଲା ଶେଷରେ ଗୋଟିଏ କୂଅ ପାଖକୁ ଗୋଟେ ବଡ ପଡିଆର ଗୋଟେ କୂଅଟିଏ ଥିଲା ସେ କୂଅ ପାଖକୁ ଉଡି ଉଡି ଗଲା ଉଡି ଉଡି ଯାଇକିନା ସେ କୂଅ ପାଖରେ ଦେଖିଲା ଗୋଟେ କଳସୀଟିଏ ଥୁଆ ହେଇଛି ସେ କଳସୀରେ ଯେତେବେଳେ କଳସୀ ପାଖକୁ ଉଡିକି ଗଲା ସେ କଳସୀ ଭିତରକୁ ତା ମୁହଁ ଦେଖିଲେ ଭରିଗଲା ଦେଖିଲା ସେ କଳସୀ ଭିତରେ କିଛି ପାଣି ଅଛି ପୁଣି ଯେତିକି ପାଣି ଅଛି ତା ଥଣ୍ଟ ବଢିଲା ଯେ ତା ଥଣ୍ଟ ପାଇଲା ନାହିଁ ତା ଥଣ୍ଟ ଯେହେତୁ ପାଇଲା ନାହିଁ ସେ ପାଣି ପିଇ ପାରିବ କି ସେ କେମିତି ପାଣି ପିଏ ତା ଥଣ୍ଟରେ ନା ତା ଥଣ୍ଟ ପାଇଲା ନାହିଁ ତା ଥଣ୍ଟ ଯେହେତୁ ନ ପାଇଲା ନାହିଁ ସେ କଣ କଲା ନା ଚିନ୍ତା କଲା ଯେ କୌଣସି ଠାରୁ ତ ପାଣି ନାହିଁ ହେଲା ତ ଏଠୁ ମୁଁ ପାଣି ଟିକେ ଦେଖିଲି ତ ଏଇଠୁ ଯେମିତି ହେଲେ ମୁଁ ପାଣି ପିଇକି ଯିବି ତ ସେ କଣ କଲା ନା ଚିନ୍ତା କଲା ବସିକି ଦେଖିଲା ପାଖରେ କିଛି ଗୋଡି ପଡିଥିଲା ସେ ଗୋଡି ପାଖକୁ ଉଡି ଉଡି ଯାଇ ସେ କଣ କଲା ନା ସେ ଗୋଡି ଗୁଡ଼ିକୁ ତା ଥଣ୍ଟରେ ଗୋଟିଏ ଗୋଟିଏ ଉଠେଇ ଆଣି ସେ କଳସୀରେ ପକେଇଲା ସେ କଳସୀରେ ଯେମିତି ଗୋଟିଏ ଗୋଟିଏ କଳସୀରେ ଗୋଡି ପକେଇଛି ସେ ଧୀରେ ଧୀରେ କଳସୀର ପାଣି କଣ ହେଲା ନା ଧୀରେ ଧୀରେ ଉପରକୁ ଉଠି ଆସିଲା ଉପରକୁ ଉଠି ଆସିଲା ପରେ ସେ ଯେତେବେଳେ ତା ଥଣ୍ଟ ବଢେଇଲା କଳସୀ ଭିତରକୁ ସେ କଳସୀ ଭିତରୁ କଣ ହେଲା ନା ତା ଥଣ୍ଟ ପାଇଲା ତ ତା ଥଣ୍ଟ ଯେତେବେଳେ କଳସୀ ଭିତରକୁ ପାଇଲା ପାଣି ପାଖକୁ ପାଇଲା ସେ କଣ କଲା ନା ମନ ଆନନ୍ଦରେ ପାଣିକୁ ପିଇଲା ପାଣି ପିଇ ତା ମନ ଭାରି ଖୁସି ହେଇଗଲା ସେ ଖୁସି ହୋଇ କଣ ହେଲା ପୁଣି ଥରେ ତା ଘରକୁ କାଖାନା ଉପରେ କଣ ହେଲା ମନ ଖୁସିରେ ଉଡିଗଲା ତ ଆମେ ଏଇ ଗପରୁ କଣ ଶିଖିଲେ ଉପାୟ ଥିଲେ କଣ ହୁଏ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ ସେ ଚିନ୍ତା କଲା ବୋଲି ଗୋଡିକୁ ଦେଖିଲା ମାନେ ନାଇଁ ତା ମୁଣ୍ଡରେ ବସିଲା ଯେ ମୁଁ ଗୋଡି ପକେଇଲେ ପାଣି ଉପରକୁ ଉଠିବ ମାନେ ନାଇଁ